ଘରୋଇକରଣ ଦିଗରେ ଆଉପାଦେ ଆଗେଇଲେ କେନ୍ଦ୍ର ସରକାର। ଦେଶର ସର୍ବବୃହତ ରାଜସ୍ୱ ଆୟକାରୀ ସଂସ୍ଥା ରେଳ ବିଭାଗର କିଛି ଅଂଶକୁ କେନ୍ଦ୍ର ସରକାର ବେସରକାରୀ ସଂସ୍ଥା ହାତକୁ ଟେକିଦେବାକୁ ପ୍ରୟାସ ଆରମ୍ଭ କରିଛନ୍ତି। ଏହି କ୍ରମରେ ପ୍ରଥମ ଦଫାରେ ଦିଲ୍ଲୀ ଏବଂ ଲକ୍ଷ୍ନୌ ମଧ୍ୟରେ ଚାଲୁଥିବା ତେଜସ୍ ଏକ୍ସପ୍ରେସ୍ ଦେଶର ପ୍ରଥମ ବେସରକାରୀ ଟ୍ରେନ୍ ହୋଇପାରେ। ସୂଚନା ମୁତାବକ କିଛି ଖାସ୍ ଟ୍ରେନ୍କୁ ବେସରକାରୀ ସଂସ୍ଥାର ଦାୟିତ୍ୱରେ ଦେବାକୁ ରେଳବାଇ ନିଷ୍ପତ୍ତି ନେଇଛି। ଅହମ୍ମଦାବାଦ ମୁମ୍ବାଇ ସେଣ୍ଟ୍ରାଲ ତେଜସ୍ ଏକ୍ସପ୍ରେସ୍ ଏବଂ ଦିଲ୍ଲୀ ଲକ୍ଷ୍ନୌ ତେଜସ୍ ଏକ୍ସପ୍ରେସ୍କୁ ପାଇଲଟ୍ ପ୍ରୋଜେକ୍ଟରେ ଆଇଆର୍ସିଟିସିକୁ ଦାୟିତ୍ୱ ପ୍ରଦାନ କରାଯିବ। ଏହାସହ ଏହି ଟ୍ରେନ୍ମାନଙ୍କ ଭଡ଼ା ମଧ୍ୟ ଆଧାରିତ ହେବ, ଯାହାକୁ ଆଇଆର୍ସିଟିସି ଧାର୍ଯ୍ୟ କରିବେ। ଆପଣଙ୍କୁ କହି ରଖୁଛୁ, ଦିଲ୍ଲୀରୁ 2016 ମସିହାରେ ତେଜସ୍ ଏକ୍ସପ୍ରେସ୍ ଚାଲିବାର ଘୋଷଣା କରାଯାଇଥିଲା। ପାଇଲଟ୍ ପ୍ରୋଜେକ୍ଟ ରୂପରେ ଦୁଇଟି ଟ୍ରେନ୍କୁ 3 ବର୍ଷ ପାଇଁ ରେଳବାଇର ପର୍ଯ୍ୟଟନ ଏବଂ ଖାଦ୍ୟପେୟ ଶାଖା ପ୍ରଦାନ କରିବା ପାଇଁ ରେଲୱେ ବୋର୍ଡ ଦ୍ୱାରା ପ୍ରସ୍ତୁତ କରାଯାଉଛି। ବ୍ଲୁ ପ୍ରିଣ୍ଟ ଅନୁସାରେ ଏହି ଟ୍ରେନ୍ମାନଙ୍କୁ କୌଣସି ବିଶେଷ ଅଧିକାର କିମ୍ବା ଡ୍ୟୁଟି ପାସ୍ର ଅନୁମତି ଦିଆଯାଇପାରିବ ନାହିଁ। ରେଳବାଇ ତରଫରୁ ଦିଆଯାଇଥିବା ରିପୋର୍ଟ ମାଧ୍ୟମରେ ଆଇଆର୍ସିଟିସିକୁ ଦିଆଯାଇଥିବା ଟ୍ରେନ୍ର ଟିକେଟ୍ ଯାଞ୍ଚର ଦାୟିତ୍ୱ ଷ୍ଟାଫ୍ଙ୍କ ଦ୍ୱାରା କରାଯିବ ନାହିଁ। ରେଳବାଇ ତରଫରୁ ଦିଆଯାଇଥିବା ରିପୋର୍ଟ ମାଧ୍ୟମରେ ଆଇଆର୍ସିଟିସିକୁ ଦିଆଯାଇଥିବା ଟ୍ରେନ୍ର ଟିକେଟ୍ ଯାଞ୍ଚର ଦାୟିତ୍ୱ ଷ୍ଟାଫ୍ଙ୍କ ଦ୍ୱାରା କରାଯିବ ନାହିଁ। ଦୁଇଟି ଟ୍ରେନ୍ ଭିନ୍ନ ନମ୍ବରର ହେବା ସହ ରେଲୱେ ଷ୍ଟାଫ୍, ଲୋଗୋ, ଗାର୍ଡ ଏବଂ ଷ୍ଟେସନ୍ ମାଷ୍ଟରଙ୍କ ଦ୍ୱାରା ପରିଚାଳିତ କରାଯିବ। ଦୁଇ ଟ୍ରେନ୍କୁ ଶତାବ୍ଦୀ ଟ୍ରେନ୍ ଭଳି ସମ୍ପୂର୍ଣ୍ଣ ସୁବିଧା ଦିଆଯିବ। ପ୍ରତିଟି ସିଟ୍ରେ ଆଟେଣ୍ଡାଣ୍ଟ ସୁଇଚ୍ ଲାଗିଛି, ଯାହାକୁ ଦବାଇ ଆପଣ ନିଜ ସୁବିଧା ପାଇଁ ଆଟେଣ୍ଡାଣ୍ଟକୁ ଡକାଇ ପାରିବେ। ଏହି ଟ୍ରେନ୍ରେ LED ଲାଇଟ୍ ଲାଗିଛି, ସିଗାରେଟ୍କୁ ବି ଲିଭାଇବା ପାଇଁ ଅଟୋ ଡିଟେକ୍ଟର ଲାଗିଛି। ଏହି ଟ୍ରେନ୍ରେ CCTV କ୍ୟାମେରା ସୁବିଧା ମଧ୍ୟ ରହିଛି। ପ୍ରତିଟି ସିଟ୍ରେ ଚାର୍ଜିଂ ଏବଂ USB କେବୁଲ୍ ଲାଗିଛି। ବ୍ୟୁରୋ ରିପୋର୍ଟ, DTV ଓଡ଼ିଆ।